ଛେଚୁଛି କାଚୁଛି। ରାଜ୍ୟରେ ଲଘୁଚାପ ବର୍ଷା ବଢ଼ାଇଛି ଦୁର୍ଦ୍ଦଶା। ମୟୂରଭଞ୍ଜ ଓ କଟକରେ ଜଳବନ୍ଦୀ ସ୍ଥିତି। ଘରେ ରାସ୍ତା ଉପରେ ଆଣ୍ଠୁଏ ପାଣି। ମେଡିକାଲରେ ପଶିଲା ବର୍ଷା ଜଳ। ଆହୁରି ତିନି ଦିନ ଯାଏ ବର୍ଷାରୁ ନାହିଁ ନିସ୍ତାର। ବନ୍ୟା ଆଶଙ୍କା ଥିବାରୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ, ଜଳମଗ୍ନ ବାରିପଦା ସହର। ବିଭିନ୍ନ ସ୍ଥାନରେ ଡ୍ରେନ୍ ଉଛୁଳି ଘରେ ପାଣି ପଶୁଛି। ପୌରାଞ୍ଚଳର ସାତ ନମ୍ବର, ଆଠ ନମ୍ବର, ନଅ, କୋଡ଼ିଏ, ତେଇଶ, ଚବିଶ ଓ ଅଠେଇଶ ନମ୍ବର ୱାର୍ଡରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ବି ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି। ବର୍ଷା ଯୋଗୁଁ ଜନଜୀବନ ଅଧିକ ପ୍ରଭାବିତ ହୋଇଛି। ଆସନ୍ତା ଚବିଶ ଘଣ୍ଟା ଲାଗି ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ସଜାଗ ଥିବା କହିଛି। ଆଜି ଆମ ଘରେ ପାଣି ପଶିଛି କାରଣ ମ୍ୟୁନିସିପାଲିଟି ଡ୍ରେନ୍ ଭାଙ୍ଗି ଯାଇଛି। ଡ୍ରେନ୍କୁ ମ୍ୟୁନିସିପାଲିଟିକୁ କହିଲା ସତ୍ତ୍ୱେ ବି ଡ୍ରେନ୍ ଏପର୍ଯ୍ୟନ୍ତ ହେଇପାରିଲାନି। କିଛି ଲୋକ ଜାଗା କିଣି ମ୍ୟୁନିସିପାଲିଟିର ଡ୍ରେନ୍କୁ ଆବଦ୍ଧ କରିଦେଇଛନ୍ତି। ଏହି କାରଣରୁ ଆମେ ଆଜି ଏଇ ଭଗ ଏଇ ଦଶରେ ପଡ଼ୁଛି। ଆମର ଆପଣ ଜାଣିଛନ୍ତି ଲାଷ୍ଟ ୱିକ୍ରୁ ଆମର ବହୁତ ବର୍ଷା ହେଉଛି, ବଟ୍ କାଲି ସ୍ପେଶିଆଲି ଆମର ଚାରିଟା ବ୍ଲକ୍ରେ 100 mm ଅଧିକ ବର୍ଷା ଗୋଟେ ଦିନ ହୋଇଥିଲା। ସିମିଲିପାଲରେ ବି ବହୁତ ବେଶୀ ବର୍ଷା ଅଛି, ସେଥିପାଇଁ ଆମେ ସମସ୍ତଙ୍କୁ ଆଲର୍ଟ ରଖିଛୁ। ଅଲରେଡି ସବୁ ଡିପାର୍ଟମେଣ୍ଟସ୍ର ଲିଭ୍ସ କ୍ୟାନସଲ୍ କରାଯାଇଛି, ସମସ୍ତଙ୍କୁ ତାଙ୍କର ଫିଲ୍ଡରେ ରହିବା ପାଇଁ କୁହାଯାଇଛି। ସେହିପରି ଲଘୁଚାପ ବର୍ଷା ଯୋଗୁଁ କଟକର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବାଦାମବାଡ଼ିର ଅରୁଣୋଦୟ ମାର୍କେଟ, ରାକ୍ସି ଲେନ୍, ଚାନ୍ଦିନୀ ଚୌକ, କାଜି ବଜାର ରାସ୍ତାରେ ଜମି ରହିଛି ପାଣି। ବର୍ଷାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କଟକ ମହାନଗର ନିଗମ। 280 ପାଣି ପମ୍ପ ସହ ତଳିଆ ଅଞ୍ଚଳ ପାଇଁ ମୋଟର ପ୍ରସ୍ତୁତ ହୋଇ ରହିଛି। ବହୁତ ଏପଳ ଘରଦ୍ୱାର ହୋଇଗଲାଣି। ଆଚ୍ଛା, ଏଣ୍ଟାର ସବୁ ଯାକ ବାଦାମବାଡ଼ିର ପାଣି ଯେହେତୁ ଗୋଟିଏ ଡ୍ରେନ୍ରେ ଯାଉଛି, ଏମିତି ପାଣି ଜାମ୍ ହୋଇଯାଉଛି। ଗୋଟିଏ ଡ୍ରେନ୍ରେ ପାଣି ଯାଉନି, ତେଣୁ କହିଲି ଯଦି ଆଗାମୀ ଦିନରେ ଗୋଟେ କଲଭର୍ଟ ସେପଟକୁ କରାଯାଆନ୍ତା, କିଛି ପାଣି ସେପଟକୁ କଟିଯାଆନ୍ତା, ତାହେଲେ ବହୁତ ସୁନ୍ଦର ହୁଅନ୍ତା। ମହାନଗର ନିଗମ ଆମେ ପୁରା ପ୍ରସ୍ତୁତିରେ ଅଛୁ। ଆମେ ଏଇ ତିନି ଦିନ ଧରି ସବୁ ଅଧିକାରୀକି କଟକରେ ଉପସ୍ଥିତ ଅଛନ୍ତି। ସର୍ବୋଚ୍ଚ ସ୍ତରଠୁ ମେୟର କମିଶନ୍ଠୁ ଆରମ୍ଭ କରି SDO, ଇଞ୍ଜିନିୟରିଂ, JEE ସମସ୍ତ ଯାହାକୁ ଦାୟିତ୍ୱ ଦିଆହେଇଛି ସମସ୍ତେ ଅଛନ୍ତି। ସବୁ ମଟର ଗୁଡ଼ା ସଜାଗ ଚାଲୁଛି, 280 ମଟର, ବୋଲ୍ବୋ ମଟର, ଏସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଏପଟେ ଦେଖନ୍ତୁ, ବର୍ଷାରେ ଭାସିଲା ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ସ୍ୱାସ୍ଥ୍ୟକେନ୍ଦ୍ର। ମେଡିକାଲ ଭିତରେ ବର୍ଷା ଜଳ ପଶିବା ଯୋଗୁଁ ବାରଣ୍ଡାରେ ବେଡ୍ ପକାଇ ରୋଗୀଙ୍କ ଚିକିତ୍ସା କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା କଣାସ ନୂଆହାଟଠାରେ ଦୟାନଦୀରେ ଭୁଶୁଡ଼ିଲା 100 ଫୁଟର ନଦୀବନ୍ଧ। ବାଲିବସ୍ତା ପକାଇ ଘାଇ ରୋକିବାକୁ ପ୍ରଶାସନ ଉଦ୍ୟମ କରିଛି। ନଦୀରେ ବୃଦ୍ଧି ପାଉଛି ବନ୍ୟା ଜଳ। ଘାଇ ହେଲେ ଡେଲାଙ୍ଗ, କଣାସ, ସତ୍ୟବାଦୀ ଏବଂ ବ୍ରହ୍ମଗିରି ଜଳମଗ୍ନ ହେବାର ଆଶଙ୍କା ଥିବାରୁ ଭୟଭୀତ ସ୍ଥାନୀୟ ଲୋକେ। ବର୍ତ୍ତମାନ 20 ଗେଟ୍ରେ ପାଣି ଚାଲିଥିଲା ବେଳେ ବନ୍ଦ ହୋଇଯାଇ ସାରିଲାଣି, ପ୍ରଶାସନ ବନ୍ଦ କରିସାରିଲାଣି। ଏତେ ଅଳ୍ପ ପାଣି, ଯେତେବେଳେ 30-35 ଗେଟ୍, 40 ଗେଟ୍ ପାଣି ଚାଲୁଥିବ, ସେତେବେଳେ ଅତି ମାନେ ଭୟାନକ ଭାବରେ ଲୋକ ଆମେ ଏପଟେ ରହିପାରୁନୁ। କାରଣ ସଦାବେଳେ ମନ ଭିତରେ ଗୋଟେ ଆତଙ୍କିତ ଭୟଭୀତ ଲାଗୁଛି, କେତେବେଳେ କ'ଣ ହେଇଯିବ ଏ ଜାଗା ଉପରେ। ଭୟ ଯେତେ ପାଣି ବଢ଼ିବ ଭୟଟା ସେତେ ଲାଗିବ। ପ୍ରଶାସନ ଆକୁ ଜାଣି ଶୁଣିକି ଏମିତି ଅବସ୍ଥା କରିଛି। ଦେଢ଼ ମାସ ତଳୁ ଦେଖାଯାଇଥିଲା ଏଇ ଯେଉଁ ଆମର ଦବିଲା, ମାଟି ଦବିବାଟା, କିନ୍ତୁ ତାକୁ ଏମାନେ ମରାମତି ଯେଉଁ ପିଲା ଖେଳଣା କଣ୍ଢେଇ ଭଳିଆ ଏମାନେ କରିକି ମରାମତି କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଅଧିକା ସ୍ଥିତି ପାଣି ଆସେ, ସ୍ଥିତି ଭୟାବହ ହେବ। ଝାଡ଼ଖଣ୍ଡ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ଥିବା ଯୋଗୁଁ ବର୍ଷା ଜାରି ରହିଛି। ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। येलो वार्न ऑरेंज वार्निंग दी है, हैवी टू वेरी हैवी रेनफॉल की संभावना की वजह से, जिसमें 7-20 cm वर्षा होने की संभावना है। उनमें डिस्ट्रिक्ट शामिल है क्योंझर, मयूरभंज, अनुगुल, देवगढ़ और सुंदरगढ़ डिस्ट्रिक्ट। उसके अलावा येलो वार्निंग दी गई है हैवी रेनफॉल होने की संभावना की वजह से, जिसमें डिस्ट्रिक्ट शामिल है नॉर्थ कोस्टल उड़ीसा पूरा, खुर्दा, नयागढ़, कंधमाल, संबलपुर, ढेंकना, बौद, सोनपुर और नुआपड़ा डिस्ट्रिक्ट शामिल है। ଜଳବନ୍ଦୀ ପରିସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।